ଅଛି ଏକ ସୁଖ ନାହିଁ କିନ୍ତୁ ନିରନ୍ତର ସୁଖୀ ସିଏ ଉପାୟ ନାହିଁ କଣ କରିବେ ସୁଖଟାକୁ କଣ କିରେ 12 ବର୍ଷ ଅନାବୃଷ୍ଟି 12 ବର୍ଷ ହେଲାଣି ବର୍ଷା ବୁନ୍ଦାଏ ଜଳ ମାଟି ଛୁଇଁ ନାହିଁ ରାଜା ବି ଦୁଃଖୀ ରାଜା କାନ୍ଦୁଛନ୍ତି ମୋ ପ୍ରଜା ମାନେ ବଞ୍ଚିବେ ରାଜ୍ୟ ରହିବ ରାଜା ସଦା ସର୍ବଦା କାନ୍ଦୁଛନ୍ତି ରାଜା ସଦା ସର୍ବଦା ଦୁଃଖୀ ରାଜା ଚିନ୍ତା କଲେ ଗୋଟେ ପଣ୍ଡିତ ସଭାର ଆୟୋଜନ କରିବେ ପଣ୍ଡିତ ମାନେ ମତ ଦେଲେ ଯାହା ହବ ତେଣୁକରି ଏସବୁ କଥା ଚିନ୍ତା କରି ପଣ୍ଡିତ ସଭାର ଆୟୋଜନ କରିବେ ପଣ୍ଡିତ ମାନେ ମତ ଦେଲେ କଣ ଜାଣିଛ ସଂହିତାରେ ଲେଖିଲେ ମନୁ ଲେଖିଲେ କହିଲେ ସୁଖାନ୍ତେ ଦୁଃଖୀ